ହ୍ୟାଲୋ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜି ପଖାଳ ଦିବସରେ ଆପଣ କେମିତି କ'ଣ ଦିନଟା କଟାଉଛନ୍ତି, ଆପଣ ଟିକେ ସେୟାର କରନ୍ତୁ। ଆମେ ଆଜି ପଖାଳ ଦିବସ ଯେହେତୁ ଟିକେ ଆଜି ଗୁରୁବାର ପଡ଼ିଗଲା, ଆମେ ଏକ ବିଷ୍ଣୁ ମନ୍ଦିରକୁ ଆସିଛୁ। ଆଉ welcome to my channel Munu Express. Next ଏକ ଭିଡ଼ିଓ ପାଇଁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖନ୍ତୁ, ଜାଣିପାରିବେ ପଖାଳ ଦିବସରେ ଆଉ କ'ଣ ପାଇଁ ଆମେ ଆଜି ବିଷ୍ଣୁ ମନ୍ଦିର ପାଖରେ ଆସି ପହଞ୍ଚିଛୁ। ଗୁରୁବାର ଆମେ ବିଷ୍ଣୁଙ୍କ ମନ୍ଦିରରେ ପଳେଇ ଆସିଛୁ ଅରୁଆ ଅନ୍ନ ଆଉ ଡାଲମା, ଖଟା, କ୍ଷୀରି ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ପହଞ୍ଚିଗଲୁ। ଆମେ ଚାରି ଜଣ ପଳେଇ ଆସିଛୁ ଖାଇବା ପାଇଁ ଆଉ ଚାରି ଜଣ ଯାକ ଖାଉଛୁ। ଦେଖନ୍ତୁ, ଆଉ ମଝିରେ ମଝିରେ ଭଲ ଟିକେ ଟିକେ ଆଇଟମ୍ ମଗା ହେଉଛି ସରିଗଲେ। ଆଉ ପଖାଳ ତ ଜାଣିଛନ୍ତି, ଓଡ଼ିଶାର ପ୍ରସିଦ୍ଧ ହେଲା ପଖାଳ। ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପଖାଳ ଲାଗୁଛି ଆମର। ସେଇ ପଖାଳ ପାଇଁ ଆମେ ବହୁତ କଷ୍ଟରେ ଆଜି ଆଶା କରିଥିଲୁ, କିନ୍ତୁ ଯେହେତୁ ଗୁରୁବାର ପଡ଼ିଲା, କିଛି ତ ଆମେ ଅଲଗା ଜିନିଷ ଖାଇ ହେବନି ନା, ନନଭେଜ୍ ଇଏ ଆଇଟମ୍। ସେଥିପାଇଁ ଆମେ ଆଜି ଭେଜ୍ ଆଇଟମ୍ରେ ଆଜି ପଖାଳ ଦିବସଟାକୁ ପୂର୍ଣ୍ଣ କରୁଛୁ ଆତ୍ମାର ସହିତ। ଆଉ ଆପଣମାନେ ତ ନିଶ୍ଚିତ କିଏ କେମିତି କରୁଛନ୍ତି, ଆପଣ ସେୟାର କରିବେ। ଆଉ ଏଇଟା ଆମ ଯେହେତୁ ଓଡ଼ିଶାର କଲଚରାଲ୍ ଗୋଟେ, ଆପଣ ବି ଜାଣିଥିବେ, କିନ୍ତୁ ଖାଇବା ୟାର ଅନୁଭୂତି ତ ଅଲଗା। କିନ୍ତୁ ବିଷ୍ଣୁ ମନ୍ଦିର ଏତିକି ଶାନ୍ତି ଲାଗୁଛି, ଯେହେତୁ ଗୁରୁବାରଟା ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ଖାଉଛନ୍ତି ଆଉ ଲୋକ ବି ବହୁତ ଖାଇକିରି ଗଲେଣି, ଗହଳି ଫହଳି ଥିଲା। ଆଉ ଏବେ ଆମେ ଯେହେତୁ ଆସିଛୁ, 2ଟା ପାଖାପାଖି ହେଇଯିବ ଖାଇବା ପାଇଁ। ଆଉ ସିନ୍ଦୁର ଟିପା ଭଳିଆ ସମସ୍ତେ ଦେଖୁନାହାନ୍ତି, ମାରୁଛନ୍ତି, ଶାନ୍ତିରେ ଖାଉଛନ୍ତି, ପୁରା ଆତ୍ମା ପୁରା ଭରିକିରି ଖାଉଛନ୍ତି। ଆଉ ଟେଷ୍ଟ ବି ଭଲ ଅଛି। ଆଉ ଆଳୁ ଚକଟା ଟିକେ ହେଉଛି, ଡାଲମାରେ ଯେଉଁ ଆଳୁ ପଡ଼ୁଥିଲା ତ, ଦେଖୁନାହାନ୍ତି, ଲଙ୍କା ଫଙ୍କା ଟିକେ ହେଇ ଚକଟା ହେଇଛି। ଆଉ ଭାତ, ଅରୁଆ ଅନ୍ନ ବଢ଼ିଆ ଭାବରେ ଯାଉଛି ଆଉ ଆରାମସେ, ଟେନସନ୍ କିଛି ନାହିଁ। ଆଉ ବହୁତ ଲୋକ ବି ଖାଉଛନ୍ତି। ଆଉ ୟା ପରେ ସରିଲା ପରେ ସେ ମଝିରେ ମଝିରେ ମାଗିଲେ ବି ଆଉ ଟିକେ ଟିକେ ଦେବେ। ଆଉ ସେଇଥିପାଇଁ ବିଷ୍ଣୁ ମନ୍ଦିର ତ ଖାଇବା ଜାଣିଥିବେ, ମନ୍ଦିର ଖାଇବାଟା ସବୁଠୁ ଶାନ୍ତି। ଯେହେତୁ ଆମେ ଆଜି ଭାବିଥିଲୁ ଆଉ ସେଇଟା ଭାବି ନ ଭାବିକିରି ଆମେ ସିଧା ପଳେଇ ଆସିବୁ, ଚାଲ ବିଷ୍ଣୁ ମନ୍ଦିର ପଳେଇ ଆସିବା, ଖାଇଦେବା ଆରାମସେ। ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି। ଫାଷ୍ଟ ଆପଣ ଦେଖିବେ ସବସ୍କ୍ରାଇବ୍ କଲେ ଭିଡ଼ିଓ ଟିକି। ଆଉ ଦେଖନ୍ତୁ, ଏଇଭଳିଆ ଆଇଟମ୍। ଭାଇ, ଦେଖ କେମିତି ଲାଗୁଛି, ଆପଣ ସେୟାର କରିବେ ସବୁ ଲାଷ୍ଟକୁ। କେମିତି କ'ଣ ସବୁ ଖାଉଛନ୍ତି, ଆରାମସେ ଖାଇଦେବେ। ଆଗ ପେଟ ଆଗ ଶାନ୍ତି, କାହିଁକି 2ଟା ଅଢ଼େଇଟା ହେଇଗଲାଣି ବୁଲି ବୁଲି, ନା କ'ଣ? କାହିଁ କହୁଛ? ଆଉ ହଁ, ଅଲଗା ପ୍ରକାର ଲାଗୁଛି, ସମସ୍ତେ କହୁଛନ୍ତି। ଆଉ ଶାନ୍ତି ପୁରା, ଦେଖନ୍ତୁ। ହଁ, ଆପଣ ତ ମେନ୍ ସାର୍। ଆଉ ସାର୍ ଦେଖନ୍ତୁ, ପୁରା ଦେଖୁଛନ୍ତି। ସାର୍ କହୁଛନ୍ତି, ହଁ, ମୁଁ ବି ଟିକେ ଆସିବା ଦରକାର ହେଲା। ସାର୍ ବି ଆସିଛନ୍ତି, କିଛି ନାହିଁ। ଆଉ ଭାଇ ଟିକେ ଖୋଜିଲେଣି, ଆମର ବନ୍ଧୁ, ଆଉ ଟିକେ ଦରକାର ରାଇସ୍, ଟିକେ ଡାଲମା ଟିକେ ଦରକାର। ଆଉ ମୁଁ ତ କ୍ୟାମେରାଟା ଧରିଛି ମାନେ ଜାଣିଥିବେ, ଆଉ ମୋର ଟିକେ ଲେଟ୍ରେ ଚାଲୁଛି ଆଉ ଗାଡ଼ି, ଆଉ ସେଇଥିପାଇଁ। ଆଉ ଭାଇ ଆସିବେ ଏବେ, ଦେବେ ଟିକେ। ତାପରେ ଅରୁଆ ଅନ୍ନ ତ ଜାଣିଥିବେ, ଆଉ ଅରୁଆ ଅନ୍ନକୁ ଲୁଣ ଲଙ୍କା, ସେ ଯେଉଁ ମଜା ଭାଇ, ନ କହିବା ଭଲ। ଆଉ ଆପଣମାନେ ତ ଖାଉଥିବେ ଅରୁଆ ଭାତ ଡାଲମା। ଆଉ ପଖାଳ ଦିବସରେ ଏଇଟା ଅଶେଷ ରହିଗଲା, ବହୁତ ଅଶେଷ। ସବୁ ବର୍ଷ ଆମେ ଯାହା ବି କିଛି ଖାଉ, ଦେଖୁଥିବେ ମୋ ଆଇଡ଼ିକି ଆପଣ ଯିବେ, ପଖାଳ ଦିବସରେ ଦେଖୁଥିବେ ବଢ଼ିଆ ବଢ଼ିଆ ଖିଆ ହେଇଛି। ଆଉ ଏଇ ବର୍ଷ ଅଶେଷ କ'ଣ, ଯାହା ହଉ, ଭଗବାନଙ୍କ ଦୟା, ଠାକୁର ପଠେଇଛନ୍ତି ଯେ ପଖାଳ ଦିବସଟା ଗୁରୁବାର ପଡ଼ିଛି, ବିଷ୍ଣୁଙ୍କ ମନ୍ଦିରକୁ ଯାଅ, ଖାଦ୍ୟ ଭୋଜନ କର, ସେ ଯେଉଁ ଶାନ୍ତି ଲାଗିବ କୁହନି। ସେଥିପାଇଁ ଆମେ ଖାଉଛୁ, ସମସ୍ତେ ଆତ୍ମା ବୋଧି କରି ଖାଉଛୁ। ଆଉ ଦେଖନ୍ତୁ, ଭାଇ ଆସିଗଲେ ଆଉ ଏବେ ଦେଲେ। ଆଉ ସମସ୍ତେ ଆଉ ଟିକେ ମୁଠେ ମୁଠେ ଖାଇଦେବୁ, ତା ପେଟ ଶାନ୍ତି କରିବୁ। ଲାଷ୍ଟକୁ କ୍ଷୀରିଟା ଅଛି, ଆଉ ପୁରା ଖଲି ସଫା କରିଦେଇ ଲାଷ୍ଟକୁ ଖିଆ ହେବ କ୍ଷୀରି। ଦେଖନ୍ତୁ, ଆରାମସେ କେମିତି ଖାଉଛନ୍ତି, ପୁରା ମସ୍ତ ଭାବେ ବସିକିରି ଖିଆ ହେଉଛି ଶାନ୍ତିରେ। ଆଉ ଖାଇବାର ଯେଉଁ ମଜା, ନ କହିବା ଭଲ, ଅଲଗା ପ୍ରକାର ଚାର୍ମ ଲାଗୁଛି ଗୋଟେ। ଆଉ ପଖାଳ ଦିବସ ଆପଣମାନେ କେମିତି କ'ଣ ଖାଇଛନ୍ତି, ଆପଣ ଜାଣିଥିବେ। ଆମେ ପଖାଳ ଦିବସଟା ଦେଖନ୍ତୁ, ପୁରା ଏମିତି ଖାଇକିରି କରିଦେଲୁ। ଆଉ ଖଟାଟା ବି ଟିକେ ଟିକେ ମଝିରେ ଖିଆ ହେଉଛି, ଭଲ ଲାଗୁଛି। ଆଉ ଇଏ ଆମର ହେଉଛି ଟିକେ ଖଟା ପ୍ରିୟ। ଦେଖୁନାହାନ୍ତି, ଭାତ, ଡାଲମା, ଶାଗ ମୁଗ ଅଛି, ପାଖରେ ଲୁଣ ଲଙ୍କା ପାଗ ଟିକେ ହେଇଛି। ଆଉ ମଝିରେ ମଝିରେ ଖିଆ ହେଉଛି ତ ପାଟିକି ମାନେ ଅଟୋମେଟିକାଲି ପଳାଉଛି। ଆଉ ଦେଖନ୍ତୁ, ସମସ୍ତଙ୍କର ଟିକେ ଟିକେ ପାଗ, ଆମ ଓଡ଼ିଆ ଲୋକ, ସେ ଡାଲମାରୁ ଆଳୁ ଆଣି ଟିକେ ଚକଟିକି ଖିଆ ହେଉଛି। ହଁ, ବହୁତ ବଢ଼ିଆ ଲାଗୁଛି। କ୍ଷୀରି ପହଞ୍ଚିଗଲା। ତାଙ୍କ କ୍ଷୀରିଟା ହଳଦିଆ କହୁଛନ୍ତି, ମୋର କ'ଣ ହେଇଗଲା ଭାଇ? ଖଟା ହାତରେ ମାରିଦେଇକିରି ସେ କ'ଣ ଧଳା ଦେଖାଯିବ? ହଁ, ଓ ଦେଖୁନାହାନ୍ତି, ସୋଡ଼ୁ ସୋଡ଼ୁ ପୁରା ପଳାଉଛି, ସେ ସୋଡ଼ୁ ସୋଡ଼ୁ କ୍ଷୀରି ପୁରା ପଳାଉଛି। ମସ୍ତ ଲାଗୁଛି କ୍ଷୀରି। କ୍ଷୀରି ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଟିକେ ସୋଡ଼ୁ ସୋଡ଼ୁ କରିଦିଏ, ବାସ୍। ଓ କି ଶାନ୍ତି ଦେଖୁଛନ୍ତି, ପଖାଳ ଦିବସରେ ଅରୁଆ ଭାତ କ୍ଷୀରି ଯେଉଁ ଶାନ୍ତି। ଆପଣ ଜାଣିଥିବେ, ତାଠୁ ଆଉ କିଛି ଅଲଗା କିଛି ମିଳିବନି। ଭଲ ଜିନିଷ। ଦେଖନ୍ତୁ, ସରିଗଲା। ଏବେ ଖଲି ପତ୍ର ଧର ଭାଇ, ଯିବା ବାହାରେ ପକେଇଦେବା ଡଷ୍ଟବିନ୍ ଭିତରେ। ତାପରେ ଯିବା ଟିକେ ଫଟୋ ଫଟୋ ନେଇକିରି ବାହାରେ ଟିକେ ପଳେଇବା, ଆଉ କ'ଣ। ତାପରେ ଆହୁରି ଅଛି, ଆଇସ୍କ୍ରିମ୍ ଖାଇବା କହିଛନ୍ତି ସକାଳୁ। ପେଟ ପୁରା ବଢ଼ିଗଲାଣି। ପେଟ ବଢ଼ିଲେ ବି କିଛି ନାହିଁ। ଦେଖୁନାହାନ୍ତି, ହଁ, ହାତ ହଉ, ଶାନ୍ତି ପୁରା, ପୁରା ଅନ୍ନଭୋଜନ ଶାନ୍ତି। ସେଥିପାଇଁ ହାତ ମରା ହେଲା ପେଟରେ, ବାସ୍। ଦେଖନ୍ତୁ, ବାହାରେ ଆସିଗଲୁ। କେମିତି କ'ଣ ମତାମତ ଟିକେ ଶୁଣି ଦିଅନ୍ତୁ। ହେଲା, ଫାଷ୍ଟ ତମ ମତାମତ କ'ଣ ଟିକେ ଜଣେଇ ଦିଅନ୍ତୁ। ମନ୍ଦିରରେ ପଖାଳ କ'ଣ କେମିତି ମତାମତ? ଅରୁଆ ଭାତ ଡାଲମା, ତମ ଯୋଗୁ ଖାଇ ପାରିଲାନି ମଣିଷ। ଅରୁଆ ଭାତ ଡାଲମା ଖାଇଲ। ହଉ। ପଖାଳ ଦିବସ। ଏଇଟା ଭଲ ହେଲା, କୁହ। ଇଏ ପୁଷ୍ଟିକର ଖାଦ୍ୟ। ଇଏ ସାର କହିବା କଥା, ଏ ନିରୋଗୀ ଖାଦ୍ୟ। ସେୟାର କରିବେ। ତମର କୁହ। ସବସ୍କ୍ରାଇବ୍ କରିବେ। ଫାଷ୍ଟ ଦେଖିବେ ଆପଣ ସବସ୍କ୍ରାଇବ୍ କଲେ ଭିଡ଼ିଓ ସେଇ ତମମାନେ ଖାଇଲ, ମୋର କଣ ଖାଲି କେତେ? ଦେଖନ୍ତୁ, ଆଇସ୍କ୍ରିମ୍। ଆରେ ମୁଁ କାଠି କଣ? ଦେଖନ୍ତୁ, ୟାଙ୍କ ପାଖରେ ଷ୍ଟିକ୍ ଅଛି, ଆଇସ୍କ୍ରିମ୍। ତିନି ଜଣ, ଆମେ ଚାରି ଜଣ, ତିନିଟା ଆଇସ୍କ୍ରିମ୍। ଆମେ ଆଇସ୍କ୍ରିମ୍। ଛାଡ଼ନ୍ତୁ, ସାର୍ ତମକୁ ଦେଇଦେବେ ଆଇସ୍କ୍ରିମ୍, ସେ ଖାଇବେ। ମୁଁ ଭାତ ଖାଇଦେଲି, ଉପାସ କଣ? ମଜା ଲାଗେ। ହଁ, ଦେଇଦିଅନ୍ତୁ, ବାସ୍। ଦେଇଦେଲେ। କାଇଁ ମନ ଦୁଃଖ ସାର୍ କରିବେ? ଦୟା କରିଦେଲେ। ଆସିଛନ୍ତି କଷ୍ଟରେ ଆମ ସହିତ। ଏଇଟା ଚଳେଇ ଦଉଛୁ। ପଖାଳ ଦିବସ ଦରକାର ଯୋଉ ମିଳିଲା, ତାପରେ ଏଇଟା ସାରଙ୍କ ଉଦାର ହୃଦୟରେ ଦେଇଦେଲେ। ଭୋଜି ଖାଇସାରିଲା ଯେମିତି ଆଇସ୍କ୍ରିମ୍ ମିଠା ଖାଇଲେ ଯୋଉ ଶାନ୍ତି, ଆମେ ସେଇଭଳିଆ ଟିକେ ଖିଆ ହେଉଛି। ଦେଖନ୍ତୁ, ପୁରା ମଜା ମସ୍ତିରେ ପୁରା ଆଇସ୍କ୍ରିମ୍ଟା ଦେଖନ୍ତୁ। ତାଙ୍କର କୁଲଫିଟା, ଆମର ତ କପ୍ ଆଇସ୍କ୍ରିମ୍, ଆଉ ସେ କପ୍ଟା ବି ମଜା ଅଛି। ଆପଣ ଜାଣୁଥିବେ ତ, ବାସ୍, ତ ଅଲଗା ପ୍ରକାର। ଆପଣ ବି ଇଚ୍ଛା ହେଉଥିବ ଖାଇବାକୁ। ଦେଖିବା, ନେକ୍ସଟ ଟାଇମ୍ କେତେବେଳେ ଆପଣ ଭେଟ ହୁଅନ୍ତୁ, ଖାଇବେ। ଆଉ ଆମେ ବି କୁଆଡ଼େ ଯାଉନା, ଆପଣଙ୍କ ୱେଟ୍ରେ ଅଛୁ, ନିଶ୍ଚିତ ଖାଇବେ, ଆଉ ଟେନସନ୍ ନାହିଁ। ଆଉ ୟା ପରେ ତାକୁ ଖାଇଦେଇକି ଯିବା, ଖରା ହେଉଛି, ଭିତରକୁ ଯିବା, ଘରେ ବସିକରି ଆରାମସେ ନେକ୍ସଟ ଟାଇମ୍ ଆସିବା। ଦେଖନ୍ତୁ, ଆଇସ୍କ୍ରିମ୍ ଆଜି ଖାଇକିରି ଆମେ ଖରାରେ ବହୁତ ମଜାମସ୍ତି କରୁଛୁ। ଦେଖନ୍ତୁ, ଦେଲେ ସେ ନେଉନାହାନ୍ତି, କାରଣ ସେ ଗୋଟେ ଧରିଛନ୍ତି କୁଲିଫ ନା, ଆଉ ସେ କାହିଁ କପ୍କୁ ଆଶା କରିବେ? ଆଉ ବହୁତ ମଜା ଲାଗୁଛି। ଆପଣମାନେ ବି ଖାଇବାକୁ ଇଚ୍ଛା ହେଉଥିବ, ବଟ୍ କ'ଣ କରିବା, ଦେଇପାରୁନା ଯେହେତୁ। ନେକ୍ସଟ ଟାଇମ୍ କେତେବେଳେ ଦେଖା ହୁଅନ୍ତୁ, ଦେବା ଆପଣଙ୍କୁ। ଆଉ ସେଥିପାଇଁ ଆମେ ଏବେ ଖାଇଦେଉଛୁ, ଖାଇଲା ପରେ କଥା ହେବା। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ।